ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ସୁଖ ଶାନ୍ତିରେ ରଖନ୍ତୁ, ଏହା ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ବର୍ତ୍ତମାନ ସମୟରେ ସମସ୍ତେ କିଛି ନା କିଛି ରୋଜଗାର କରିବା ପାଇଁ କିଛି ନା କିଛି ବେପାର ବାଣିଜ୍ୟ କରନ୍ତି। ବହୁତ ସମୟରେ ଦେଖାଯାଇଛି ବା ବହୁତ ସମୟରେ ମୁଁ ବାସ୍ତୁ ଦେଖିବାକୁ ଗଲାବେଳେ ଦେଖିଛି, ବହୁତ ଜଣ କୁହନ୍ତି ଯେ ମୋର ବେପାର ଆଗରୁ ଭଲ ହେଉଥିଲା, ବର୍ତ୍ତମାନ ବେପାରରେ କୌଣସି ଲାଭ ନାହିଁ କି ବେପାର ହିଁ ନାହିଁ। ଏମିତି ବି କୁହନ୍ତି କେହି ଆମ ମୋ ବେପାର ଉପରେ କଳା ଯାଦୁ କରିଦେଇଛି କି ଖରାପ ଦୃଷ୍ଟି କାହାର ରହୁଛି। ଏହାର ନିରାକରଣ ପାଇଁ ଆପଣଙ୍କୁ ଗୋଟେ ଛୋଟ ଉପାୟ ଆଜି ବତାଉଛି। ଯଦି ଆପଣଙ୍କ ବେପାରରେ କ୍ଷତି ହେଉଥାଏ, ବେପାରରେ ଠିକ୍ ଭାବେ ଲାଭ ନ ହେଉଥାଏ ବା ବେପାର ହଠାତ୍ କିନା ଆପଣଙ୍କର କମି ଯାଇଥାଏ ବା କୌଣସି ଖରାପ ଦୃଷ୍ଟି ବା ଖରାପ ପ୍ରଭାବ ରହିଥାଏ, ତେବେ ଏହାର ନିରାକରଣ ପାଇଁ ଗୋଟେ ଛୋଟ ଉପାୟ, ବାସ୍ତୁର ଗୋଟେ ମାନେ ଛୋଟ ଜିନିଷଟି ଆପଣଙ୍କର, ଏଇଟା ମନେ ରଖିବେ। ଆପଣଙ୍କର ଦ୍ୱାରବନ୍ଧରେ ଗୋଟେ କଳା କପଡ଼ାରେ କିଛି ପରିମାଣର ଫିଟିକିରି ବାନ୍ଧି କଳା କପଡ଼ାରେ ତାକୁ ଦ୍ୱାରବନ୍ଧରେ ଟାଙ୍ଗି ଦିଅନ୍ତୁ। ଯଦି ଖରାପ ଦୃଷ୍ଟି ବା ଖରାପ ପ୍ରଭାବ ବା କୌଣସି ଖରାପ ଯାଦୁ, କଳା ଯାଦୁ ଆପଣଙ୍କ ଦେହରେ କରାଯାଇଥିବ ଆପଣଙ୍କ ବେପାରରେ, ତେବେ ଏହାର ନିରାକରଣ କିଛି ପରିମାଣରେ ନିହାତି ହେବ। କରନ୍ତୁ, ଦେଖନ୍ତୁ, ଏହାର ଉପାୟ କରନ୍ତୁ, ନିହାତି ଆପଣ ଏହାର ଲାଭ ନିଅନ୍ତୁ ବା ଆପଣଙ୍କର ଏ ବାସ୍ତୁ ଦୋଷଟିକୁ ଦୂର କରନ୍ତୁ। ରହୁଛି।